ସମୟ ଆଉ ଭଲ ନାହିଁ। ଏଇ ଯୋଉ ମହଙ୍ଗା ଯୁଗରେ ଟିକେ ଜଗି ରଖି ଚଳ। ତମ ମୁଣ୍ଡରେ କିଛି ମଥାରେ ପଶୁନାହିଁ, ବୁଝିଲ? ହେଁ, ଆରେ ଇଏ ସରକାର ଯୋଉ ଚାଉଳଟି ମାଗଣା ଦଉଛନ୍ତି, ସେ ଚାଉଳ ଆଉ କଣ ଖାଇବ? ହେଁ, ଇଏ ପୋଟଳ କିଲୋ 100, ତେଲ ଲିଟର ହେଲାଣି 150। ଆଉ ଆମେ ମଧ୍ୟବିତ୍ତ ପରିବାର, ଆମର କିଏ ଚାକିରିଆ ଅଛି? ଖାଲି ତ କରିଦଉଛ, ଖାଲି ତ ରାନ୍ଧି ଦଉଛ, ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ। ହେଲେ କଣ ହବ, ବୁଝିଲ? ଗୋଟେ ଚାଷୀଟିଏ ଆଜିକାଲି ଯୋଉ ଯୁଗ ହେଲାଣି, ଚାଷୀଟିଏ ମଲା ବୋଲି ଜାଣ। ଧାନ ତ ଉଜୁଡ଼ିଲା, ମୁଗ, ବିରି, ରବି ଫସଲ ସିଏ ତ ଉଜୁଡ଼ିଲା। ବାରମ୍ବାର ମୁଁ ତମକୁ କହିଛି, ଆଗକୁ ଆଉ ସମୟ ଭଲ ନାହିଁ। ସରକାର କେତେ ଦେବେ, କେତେ ସାହାଯ୍ୟ କରିବେ? ବର୍ତ୍ତମାନ ଯୋଉ ମଲା ମାଇଲା ବେଳ ଗଲାଣି, କେବଳ ଚାକିରି କରୁଥିବା ଲୋକମାନେ ଯଦି ବଞ୍ଚିଯିବେ, ବଞ୍ଚିଯିବେ। ସେମାନଙ୍କ ଘରେ ଟଙ୍କା ପଶୁଛି, ସେମାନେ ଯାହା କିଣି ପାରିବେ, ଯାହା ଖାଇପାରିବେ, ତାଙ୍କ ସାଙ୍ଗରେ ଆମେ ସମାନ ହେଇପାରିବା ନାହିଁ। ଏ ମାଟି ତ ଆଉ ଫସଲ ଦଉନାହିଁ, ଇଏ କଣ ଟଙ୍କା ଚୋବେଇବେ? ବୁଝିଲ? ଆଁ, ବର୍ତ୍ତମାନ ଯୋଉ ବେଳ କାଳ ହେଲାଣି, କଣ ବୁଝୁଛ ନା ନାଇଁ? ବାଇଗଣ କିଆରି ସୁଝୁଛ? ଆୟୁ, ବର୍ତ୍ତମାନ ଯୋଉ ଯୁଗ ହେଲାଣି, ବର୍ତ୍ତମାନ ଟିକେ ଜଗି ରଖି ଚଳ। ଚାଷୀଟିଏ ତା ଦୁଃଖ କହିଲେ ନ ସରେ। ଜଣେ ଚାଷୀ ହିଁ ଦେଶକୁ ରକ୍ଷା କରେ, ଜୀବନକୁ ରକ୍ଷା କରେ। ଦେଶରେ ପଇଲେ ହେସରେ ପଇଲେ ଦେଶରେ ପଡେ, ବୁଝିଲ? ଆଉ ବର୍ତ୍ତମାନ ଜୟ କିଷାନ, ଜୟ ଯବାନ। ହେଁ, ହେଇତି ଯବାନ ମାନେ ଯୁଦ୍ଧରେ ଲାଗିଲେଣି ସେପଟରେ, କୋଉଠି ନା ରୁଷ ୟୁକ୍ରେନରେ। ହାଡେ ହେଇତି ଆମ ଭାରତ ସୀମାରେ ହେଇତି ଲାଗିଛନ୍ତି ଆମ ପଛରେ ବହିର ଶତ୍ରୁ, ଜାଣିଲ? ଆଡେ ତ ହେଇତି ଦୈବ ଦୁର୍ବିପାକ ହେଲା, ବାତ୍ୟା ହେଲା, ଏଇ ଧାନ ଗଲା। ଚାଷୀଟିଏ ଦୁଃଖ କହିଲେ ନ ସରେ। ଧାନ ଗୋଟାଏ ବି ସେ ପାଇପାରିଲା ନାହିଁ। ଯେ ଚାକିରିଆ ମାନେ ଟଙ୍କା ପାଇବେ, ଟଙ୍କାକୁ ଚୋବେଇବେ, ଆଉ ମାଟି ତ କିଛି ଫସଲ ଦବ ନାହିଁ। ହେଁ, ଆଜ୍ଞା, ପୋଟଳ କିଲୋ ହେଇଗଲାଣି 100, ଆଳୁ କିଲୋ 25। ଜଣେ ସାଧାରଣ ମୂଲିଆ ଶ୍ରମିକ ବର୍ଗର ଲୋକ ସେ କେମିତି ବଞ୍ଚିବେ? 300 ଟଙ୍କା ମଜୁରୀ ଆଣିବେ ଏବଂ ବିଲରେ ବାଡ଼ିରେ ଖଟିବେ, ତାଙ୍କର ତ ଫସଲ ଉଜୁଡ଼ି ଗଲା। ସେମାନେ ଯେତେ ପ୍ରକାର ଫସଲ କଲେ, ଲୋନ କଲେ, ବ୍ୟାଙ୍କ ସହାୟତା ପାଇଲେ, ସେ ଟଙ୍କାରୁ ତାଙ୍କର କିଛି, ସେ ଯୋଉ ଫସଲରୁ ତାଙ୍କର କିଛି ଲାଭ ହେଲା ନାହିଁ। ତେଣୁ ବର୍ତ୍ତମାନ ଇଏ ଯୁଗ ଆଗକୁ କେମିତି ଆଗେଇବ, କେମିତି ରହିବ, ସେଇ କଥା ସମସ୍ତଙ୍କ ଚିନ୍ତା ହେଲାଣି। ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଗୋଟେ ଚିନ୍ତା ହେଲାଣି ଯେ ଦେଶ କେମିତି ରହିବ, ବୁଝିଲ? ଏଇଟା ତତ୍ଵ କଥା ମୁଁ କହୁଛି, ବୁଝିଲ? ଏଇ ଆଉ କେହି ବୁଝୁନାହାନ୍ତି। ଏଇ ଦେଖ, ଯୁବ ସମାଜ ଗୁଡାକ ସବୁ ଭ୍ରଷ୍ଟ ହେଲେଣି, ସମସ୍ତେ ନିଶାଗ୍ରସ୍ତ ହେଲେଣି। ଆମର ଏଇଠି ଗଞ୍ଜା, ଅଫିମ, ଭାଙ୍ଗ, ମଦ ସବୁ ଚଲେଇଲେଣି। ହେଁ, ସେମାନେ ବି ଆଉ ବାପା ମାଙ୍କୁ ସମାନ ଦଉନାହାନ୍ତି। ପିଲାମାନଙ୍କୁ ଟିକେ ସଂସ୍କାର ଶିଖାଅ। ପିଲାମାନଙ୍କ ପାଖରୁ କେମିତି ଖର୍ଚ୍ଚ କାଟ ହବ, ସେ ବ୍ୟବସ୍ଥା କର। ଆଉ ଖାଲି ଯାହା ଆଣିକି ସ୍ୱାମୀ ଦେଇଦେଲା, ତାକୁ କରିଦଉଛ, ରାନ୍ଧି ଦଉଛ, 3 ଦିନ ଜିନିଷକୁ 3 ଘଣ୍ଟା ସାରି, କିଛି ଲାଭ ହବ ନାହିଁ। ହେଲା, ଆରେ ତାରେ ଭାସିଗଲା, ଆମର କଣ ହେଇଯାଉଛି? ଆମେ ଯେତିକିର ଲୋକ ସେତିକିରେ ରହିବା। ଆମର ଓଜନ ଯେତିକି, ଆମ ଭୋଜନ ସେତିକି। ବାରମ୍ବାର କହୁଛି, କାରଣ ଏଇଟା ହେଲା ମହଙ୍ଗା ଯୁଗ। ସରକାର ଗ୍ୟାସ୍ ଦେଲେ, ଗୋଟା ଗ୍ୟାସ୍ ଗୋଟାକୁ 1030। ଅಯ್ୟೋ, 1030 ଗ୍ୟାସ୍ କୋଉ ମୂଲିଆଟେ କିଣିବ? କୋଉ ଶ୍ରମିକଟାଏ କିଣିବ? ବର୍ତ୍ତମାନ ଜାଳେଣୀ କାଠକୁ ପୁଣି ଯିବେ, ପୁଣି ସେଇ କୁଟା ଜାଳି ରୋଷେଇ କରିବେ, ନହେଲେ ଘଷି କାଠ ଆରେ ରୋଷେଇ କରିକିରି ଖାଇବେ। ଏ 1030 ଗ୍ୟାସ୍ କିଏ କିଣିବ? କାହାର ସାହସ ଅଛି? ସେ ସିନା ଚାକିରିଆ ଲୋକ, ସେ କିଣିବ। ଆଉ ସରକାର ତ ସବୁ ଆଣିକିରି ଦେଇ ଦଉଛନ୍ତି, କିନ୍ତୁ ଏଇଠି ଆମେ ପଡି ମରୁଛୁ। ଆମର ଏଇଠି ସବୁ ଅସୁବିଧା। ଏଇଠି ଆମେ ଗ୍ୟାସ୍ ଟିକେ କିଣି ପାରୁନୁ। 1030 କଣ ହେଲାଣି ଯେ ଗୋଟେ ଗରିବ କେତେ ଦିନରେ 300 ଟଙ୍କା ମଜୁରୀ ଆଣିଲେ ତାରେ ସେ ପିଲାମାନଙ୍କୁ ଚଳେଇବ ନା ଏ ଗ୍ୟାସରେ 1030 ଦବ? ବୁଝିପାରୁଛ? ଅକଲିଟିରେ ମାନେ ଭେଜା ପୁରା, ବୁଝିଲ? ତେଣୁ ବର୍ତ୍ତମାନ ଯୋଉ ସଂସାର ହେଲାଣି, ମହଙ୍ଗା ଯୁଗ ହେଲାଣି, ଇଏ ମହଙ୍ଗା ଯୁଗରେ ସବୁ ଭ୍ରଷ୍ଟ, ସବୁ ନଷ୍ଟ, ସବୁ ଧ୍ୱଂସ, ଜାଣିଲ? ଯୁବପିଢି ଗୁଡାକ ସମସ୍ତେ ଏଇଠି ନଷ୍ଟ ଆଡକୁ ଗତି ଗତି କରୁଛନ୍ତି। ଏଇଠି କିଏ ମଦ ପିଇଲାଣି, ମଦୁଆ ହେଲାଣି। କିଏ ବାପା ମାଙ୍କୁ ବାଡେଇଲାଣି, କିଏ ବାପା ମାଙ୍କୁ ବିଦା କଲାଣି। ଏଇଠି କୋଉଠି ବୋହୂ ଶ୍ୱଶୁରକୁ ବାଡେଇଲାଣି, କୋଉଠି ପିଲାମାନେ ବାପା ମାଙ୍କ କଥାକୁ ମାନୁନାହାନ୍ତି। ନାନା ଅଶାନ୍ତି, ନାନା ଅସୁବିଧା। ତେଣୁ ବର୍ତ୍ତମାନ ଟିକେ ଆମେ ଜଗି ରଖି ଚଳିବା, ଈଶ୍ୱରାଭିମୁଖୀ ହବା। ଏବଂ ଆମେ ଯୋଉ ଆମର ତ ଚାକିରି ନାହିଁ, କିଛି ନାହିଁ, ଆଉ ଆମେ ତ ଯାହା ଯେମିତି ଚଳିବା କଥା ଚଳିବା। ହଁ, ତେଲ ଲିଟର ଗୋଟେ ରାଗ ଗୋଲ୍ଡ ତେଲ ଲିଟର ଦାମ ହେଇଛି 155, 160। ଆମେ କେତେ ଲିଟର ତେଲ କେତେ ଦିନରେ ଖାଇବା? ଏଁ, ସୋରିଷ ତେଲ ତ ନୁହଁ, ଖାଲି ରଙ୍ଗ ମିଶୁଛି, ନାଲିଆ ଦେଖାଯାଉଛି। ଆଉ ସେ କଣ କେମିତି କିଏ ଜାଣେ? ସେ ଯେମିତି ତିଆରି ହଉଛି, ସେ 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 ଜାଗାରେ ଆମେ କୋଉ ଦେଖୁଛେ? ସେଇ ସବୁ ତେଲ ଖାଇ, ସେଇ ସବୁ ବାହାର ଜିନିଷ ଖାଇ, ହେଁ, ଆମର ଏଇଠି ଶରୀର ନଷ୍ଟ ହଉଛି, ରୋଗାଗ୍ରସ୍ତ ହଉଛେ। ଏଇଠି ମଣିଷ ଗୁଡାକ ଅକାଳରେ ମରି ପଡୁଛନ୍ତି। ଲୋକମାନେ ଯେତେ ଚାଷ ହେଇକି ଆଡକୁ ଆଗେଇଲେ, ଚାଷ କଣ ହେଇପାରୁଛି? ଆରେ ତ ଏଇଠି ସଂସାର ଅବସ୍ଥା ଏଇଆ। ଭଗବାନ ତ ଦାଉ ସାରୁଛନ୍ତି ଘଣ୍ଟାକୁ ଘଣ୍ଟା, ଦିନକୁ ଦିନ। ଏ ଯୁଗ ପରିବର୍ତ୍ତନ ହଉଛି, ଏ ଯୁଗ ଖାଲି ଧ୍ୱଂସାଭିମୁଖୀ ହଉଛି, ଆଉ ଭଲ ନାହିଁ। ଏଣିକି ଟିକେ ହେଜ ପୁରାଅ, ଜାଣିଲ? ନିଜେ ଟିକେ ଖର୍ଚ୍ଚ କାଟ କର। ଏଣିକି ଟିକେ ମୋ ସ୍ୱାମୀ କଥା ବୁଝ, ବୁଝିଲ? କାଟ।